ତ ହ୍ୟାଲୋ ପିଲାମାନେ, କେମିତି ଅଛ ତମେମାନେ? ଆଶା କରୁଛି ଭଲରେ ଥିବ। ଏବେ ଲକଡାଉନଟାରେ ତମମାନଙ୍କ ପାଇଁ ମୁଁ ଆଣିଛି ହେରି ୟୁଟ୍ୟୁବ୍ର ଅନଲାଇନ୍ କ୍ଲାସ୍। ତ ଆଜି ଆମେ ପଢ଼ିବା ପ୍ରଥମ ଶ୍ରେଣୀର ହସ ଖେଳ ବହିର ଟୁନା ଟୁନି ଭାଇ, ଟୁନା ଟୁନି ଗୀତ। ମୁଁ ପ୍ରଥମେ ଏହି ଗୀତକୁ ପଢ଼ିକିନା ସ୍ୱରରେ କହୁଛି, ତମେମାନେ ଭଲକିନା ଶୁଣିବ। ତ ଚାଲ, ଏବେ ଆମେ ଗୀତଟିକୁ ଆରମ୍ଭ କରିବା। ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲା ଚଟିଆ ଅନା। କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ଚଉକି କଲା କଟ କଟ, ବାଘ ମାମୁଁ ଝଟପଟ। ତ ଦେଖିପାରୁଥିବ ପିଲାମାନେ, ଏମିତି ହିଁ ହୁଏ ଟୁନା ଟୁନିର ଗୀତର ସ୍ୱର। ତମେମାନେ ଘରେ ଏହାକୁ ମିନିମମ୍ 5ରୁ 6 ଥର ଏହାକୁ ଦେଖିକିନା ଏହି ସ୍ୱରର ଅଭ୍ୟାସ କରିବ। ତ ଏବେ ଆମେ ଏଇ ଗୀତର ଅର୍ଥ ଜାଣିବା। ତ ଏଇଠି ଦେଖିପାରୁଥିବ ପିଲାମାନେ, ଏହି ବିଷୟର ନାଁ ହେଉଛି ଟୁନା ଟୁନି। ଟୁନା ଟୁନି, ଟୁନା ଟୁନି ଭାଇ ଭଉଣୀ ଆଣିଲେ ଚାଉଳ ଚୁନା, ବିରି ବାଟିଲେ, ଚକୁଳି କଲେ, କହିଲା ଚଟିଆ ଅନା। ଦିନେ କ'ଣ ହେଇଛି? ଟୁନା ଟୁନି 2 ଜଣ ଭାଇ ଭଉଣୀ ଥିଲେ। ସେମାନେ ଦିନେ କ'ଣ ତାଙ୍କ ମୁଣ୍ଡକୁ ଉପାୟ ଆସିଲା, ସେମାନେ କରିବେ ଚକୁଳି। ଚକୁଳି ତ କରିବା ପାଇଁ ଆମକୁ ନିଶ୍ଚିନ୍ତ ଚାଉଳ ଚୁନା ତ ନିଶ୍ଚିନ୍ତ ଦରକାର ହେବ। ସେମାନେ ଚାଉଳକୁ ଗୁଣ୍ଡ କଲେ ହେମଦସ୍ତାରେ ଆଉ ତାକୁ ଆଣିଲେ। ଆଉ ଏଇଠି ତମେ ଦେଖିପାରୁଥିବ, ଏଇଠି ଗୋଟେ ଛୋଟ ଚଟିଆଟେ ଅଛି। ଆଉ କହିଲା କି ଦେଖ, ଆମେ ଆଣୁଛୁ ଚାଉଳ ଚୁନା, ଦେଖିବାକୁ କହିଲେ ଚଟିଆକୁ। ତାପରେ କବାଟ ଖୋଲି କହିଲା ଟୁନା, ବାଘ ମାମୁଁ ହେଇ ଆସ, ଚକୁଳି ଚିନି ଚଟଣି ଖାଇ ଚଉକି ଉପରେ ବସ। ମାନେ ଯେମିତି ଗଲା ଟୁନା, ଦେଖିଲା କି ତାଙ୍କ ଘର ଦୁଆରେ ବାଘ ମାମୁଁ ଅଛି। ବାଘ ଆମକୁ ତ ସେ ଯିବାକୁ କହିପାରିବନି, ନହେଲେ ନାହିଁ ତ ବାଘ ମାମୁଁ ତାକୁ ଖାଇଯିବ। ବାଘ ଆମକୁ ସେ କହିଲା, ଘର ଭିତରକୁ ଆସ, ଆଉ ଆଜି ଆମର ହେଇଛି ଚକୁଳି, ତମେ ଖାଇକିନା ଯିବ। ଆଉ ଏମିତି କହିଲା। ଆଉ ବାଘ ମାମୁଁ ତ ଆସିଛି ଚକୁଳି ଖାଇବାକୁ, ତା ମନରେ ଲୋଭ ଅଛି ଚକୁଳି ଖାଇବ। ସେ ନୁହଁ କି ତାପରେ ଦେଇଛି, ଚଉକି କଲା କଟ କଟ, ବାଘ ମାମୁଁ ଛଟପଟ। ଚଉକିରେ ସେ ଯେମିତି ବାଘ ମାମୁଁ ବସିଛି, ବାଘ ମାମୁଁର ତ ଓଜନ ବହୁତ, ଚଉକିର ଓଜନ ଆଉ ସେ ସମ୍ଭାଳି ପାଇଲାନି। କ'ଣ ହେଇଛି? ଚଉକିଟା ଭାଙ୍ଗିଗଲା। ଆଉ ତଳେ ତମେ ଯେମିତି ପିଲାମାନେ ଦେଖିପାରୁଥିବ, ଏଇଠି ଅଛି ବହୁତ ବାସନ କୁସନ ଅଛି। ହେଇଠି ପଡ଼ିକିନା ବାଘ ମାମୁଁ ଛଟପଟ ହେଉଥିବ। ତ ଏଇଆ ହେଉଛି ବିଷୟର ସାରାଂଶ। ତ ଆଶା କରୁଛି ପିଲାମାନେ, ତମକୁ ଏଇ ଭିଡ଼ିଓଟି ଭଲ ଲାଗିଥିବ। ଲାଇକ୍, ସବସ୍କ୍ରାଇବ୍ ଆଉ ତମମାନଙ୍କର ସାଙ୍ଗମାନଙ୍କ ପାଖକୁ ଏଇ ଭିଡ଼ିଓଟି ବହୁତ ସେୟାର କରିବ। ରହିଲି, thanks. ଏହାର ପରବର୍ତ୍ତୀ ଭିଡ଼ିଓରେ ଏହାର ପ୍ରଶ୍ନ ଉତ୍ତର କରାଯିବ।